ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଓ ମଦମୁକ୍ତ କରିବା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଆଗତ ଓ ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରାଇବା ଦାବିରେ ମା ଘରର ଫାଉଣ୍ଡେସନ ତରଫରୁ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଥିବା ବେଳେ ବାଲେଶ୍ୱର ମା ଘର ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ସେପ୍ଟେମ୍ବର 26 ତାରିଖ ଦିନ ବାଲେଶ୍ୱର ଶାନ୍ତିକାନନଠାରୁ ଏକ ନିଶାମୁକ୍ତ ସଚେତନତା ପଦଯାତ୍ରୀ ଦଳ ବାହାରି 3 ଦିନ ପରେ ଭୁବନେଶ୍ୱରଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ପଦଯାତ୍ରୀ ଦଳ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଅତିକ୍ରମ କରି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖ ଦିନ ଭୁବନେଶ୍ୱରର ରାଜଭବନରେ ପହଞ୍ଚିବେ। ଏହି ପଦଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଯୁବକ, ମହିଳା, ସମାଜସେବୀ, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନେ ସାମିଲ ହେବେ। ପଦଯାତ୍ରୀଙ୍କୁ ରାସ୍ତାର ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା କରାଯିବା ସହିତ ପଥପ୍ରାନ୍ତ ସଭା ଆୟୋଜନ ହେବାର ସ୍ଥିରୀକୃତ ହୋଇଥିବା ମା ଘରର ରାଜ୍ୟ ଅଧ୍ୟକ୍ଷା ଋତୁପର୍ଣ୍ଣା ମହାନ୍ତି ପ୍ରକାଶ କରିଥିଲେ। ଆମର ନିଶାମୁକ୍ତ ଓଡ଼ିଶା ପଦଯାତ୍ରା 26 ତାରିଖରୁ ଆରମ୍ଭ ହୋଇକରି ଅକ୍ଟୋବର 2 ତାରିଖରେ ଭୁବନେଶ୍ୱରରେ ସମାପନ ହେବ। ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେଇକରି ଓଡ଼ିଶା ନିଶାମୁକ୍ତ ହେଉ, ଯୁବ ସମାଜ ପଥଭ୍ରଷ୍ଟ ନ ହୁଅନ୍ତୁ, ମହିଳାଙ୍କ ଉପରେ ହିଂସା ନ ହେଉ ଏବଂ ଅହିଂସା ବିଲ୍ ଯେଉଁ ସରକାର ଆଣିଛନ୍ତି ସେଇଟା ପ୍ରପର୍ଲି କାର୍ଯ୍ୟକାରୀ ହେଉ, ସେଥିପାଇଁ ଆମେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଦୀର୍ଘ 7 ଦିନ ଶହ ଶହ ମହିଳା ଏବଂ ଯୁବକ ଶାନ୍ତିକାନନରୁ ବାହାରିକି ବାଲେଶ୍ୱରରୁ ଚାଲିବେ ଭୁବନେଶ୍ୱର ପର୍ଯ୍ୟନ୍ତ। ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଆମେ ଆଶା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଏଥିରେ ସାମିଲ ହେବେ। ଆଜି ଜିଲ୍ଲାପାଳ ବାଲେଶ୍ୱରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଇଛି, ସବୁ ଜିଲ୍ଲାରେ ଦିଆଯାଉଛି ମା ଘର ତରଫରୁ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ। ଏଠି ଆପଣ ଦେଖୁଥିବେ ଲୋକଶକ୍ତି ଅର୍ଗାନାଇଜେସନ ଆଉ ବିଶପ ହୃଦୟଙ୍କର ଅର୍ଗାନାଇଜେସନ, ଅନ୍ୟାନ୍ୟ ସିଭିଲ ସୋସାଇଟି ଅର୍ଗାନାଇଜେସନ ସମସ୍ତେ ଏଥିରେ ଜଏନ୍ କରିଛନ୍ତି। ଆଉ ମୁଁ ଭାବୁଛି ଆମର ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଆପଣମାନେ ଯେଉଁ ସପୋର୍ଟ କରୁଛନ୍ତି ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ନବକୃଷ୍ଣ ଚୌଧୁରୀଙ୍କର 1956 ମସିହାର ନିଶା ନିବାରଣ ଆଇନ ଗେଜେଟ୍ ନୋଟିଫିକେସନରେ ଅଟକିଛି, ଏଥର ସରକାର ଅକ୍ଟୋବର 2 ପୂର୍ବରୁ କରିଦେବେ ବୋଲି। ନାଇଁ, ଆଗରୁ ତ ସାରା ଓଡ଼ିଶାରେ ଆମର ଯେଉଁ ମା ଘର ଫାଉଣ୍ଡେସନ ଜରିଆରେ ଆମେ କରୁଥିଲୁ ନିଶା ନିବାରଣ କାମ, କିନ୍ତୁ ଏଇ ଯେଉଁ ଐତିହାସିକ ପଦଯାତ୍ରା 7 ଦିନ ଚାଲିବାର ନିଷ୍ପତ୍ତି ବାଲେଶ୍ୱରରୁ ଆରମ୍ଭ ହୋଇଛି, ତା ପୂର୍ବରୁ 5 ଦିନ ଅନଶନ ମଧ୍ୟ ଆମେ ଲୋୟର PMGରେ ମୁଁ କରିଥିଲି ଆଉ ସେଇଟା ପୂରଣ ହୋଇନଥିଲା। ଏବେ 7 ଦିନ ପୁଣି ପଦଯାତ୍ରା ଚାଲିବ, ଗୋଟିଏ ଦିନରେ ତ ସ୍ୱାଧୀନତା ଆସିନଥିଲା, ସେଥିପାଇଁ ଆମେ ସମସ୍ତେ ଏକାଠି ହୋଇଛୁ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସମୟରେ ମା ଘରର ରାଜ୍ୟ ଅଧ୍ୟକ୍ଷାଙ୍କ ସମେତ ଭବାନୀ ଚରଣ ପଟ୍ଟନାୟକ, ମଧୁସୂଦନ ଦାସ, ଗୋବିନ୍ଦ ବଲ୍ଲଭ ଦଳେଇ, ଅର୍ଚ୍ଚନା ନନ୍ଦୀ, ସୁଧୀର ତ୍ରିପାଠୀ, ଅସିତ ପ୍ରଧାନ ଓ ମାନସ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।